ବାବା ଭୋଳାଶଙ୍କର ସାଜିଲେ ମୋର ହେଲେ ବାବା ବହୁତ ବଡ଼ ଭକ୍ତ ବତ୍ସଳ ଆଏ ଆଉ ବହୁତ ବଡ଼ ଦୟାଳୁ ଆଏ କୁବେରକୁ ବି ବହୁତ ଧନ ଧାନ୍ୟ ଦେଇଛନ୍ ଅନେକ ଭକ୍ତକୁ ବି ସେ ଯିଏ ଯାହା ମାଗଛନ୍ ତାଙ୍କୁ ଦେଇକରି ବି ସେ ନିଜେ କିଛି ନେଇ ଲଗେଇ କରି ସେ ନିଜେ ବସିକରି ଭସ୍ମ ଲେପନ କରିକରି ବୟସନ୍ ଆଉ ତାଙ୍କର ଯୋଗ ନିଦ୍ରା ଯୋଗରେ ଏକା ସବୁବେଳେ ସେ ରହେସନ୍ ସେଇ ମହାପ୍ରଭୁ ଶିବଶଙ୍କର ଭୋଳାଶଙ୍କର ସମସ୍ତଙ୍କୁ ଦେଇକରି ତାଙ୍କର ପାଖେ ସବୁ ଥାଇକରି ବି ସେ ଗୋଟିଏ ଆକାରରେ ଏକା ବସିକରି ରହୁଛନ୍ ସତୀଙ୍କର ଦେହାନ୍ତ ହେଲା ପରେ ମହାପ୍ରଭୁ ଶଙ୍କର ବାବା ନିଜେ ବହୁତ ଧ୍ୟାନ ମଗ୍ନରେ ପଳେଇ ଗଲେ ସେ ଧ୍ୟାନରେ ଏକା ରହିଗଲେ ବହୁତ ବର୍ଷ ଧରିକରି ମାତା ପାର୍ବତୀଙ୍କର ଜନ୍ମ ହେଇଥିଲା ସେ ମାତା ବି ତପସ୍ୟା କରିଛନ୍ ବହୁତ ବର୍ଷ ଧରିକରି ତାପରେ ଭୋଲେ ବାବା ପ୍ରସନ୍ନ ହେଇକରି ତାଙ୍କୁ ଆଶୀର୍ବାଦ ବି କରିଛନ୍ ବହୁତ ଦିନ ତପସ୍ୟା କଲା ପରେ ମାତା ପାର୍ବତୀ ଶିବଙ୍କୁ ବର ରୂପରେ ପାଇବାର ଲାଗି ଶିବ ବାବା ନିଜେ ପ୍ରସନ୍ନ ହେଇକରି ତାଙ୍କୁ ଆଶୀର୍ବାଦ ବି କରିଛନ୍ ଆଉ ସେହି ଶୁଭ ମୁହୂର୍ତ୍ତ ଏବେ ଆସିଛି ଆଉ ମହାପ୍ରଭୁ ଆଉ ମାତାଙ୍କର ମେଳନ ହେବାର ଲାଗି ଯାଉଛି ଏଇଟା ତ କୌଣସି ସାଧାରଣ ଲୋକଙ୍କର ବରାତି ନେଇ ସେ ଏଇଟା ହେଲା ଭୋଳା ବାବାଙ୍କର ବରାତି ଯେନେକି ବହୁତ ପେଶାଚ ଅନେକ ସମସ୍ତେ ଆସିକରି ଏକତ୍ର ହୋଇଛନ୍ 33 କୋଟି ଦେବାଦେବୀ ବି ହେଇ ଆସିଛନ୍ ଆଉ ତାଙ୍କର ଗଳାରେ ସର୍ପର ମାଳା ରହିଛି ସାପର ମାଳା ରହିଛି ଆଉ ବାବାଙ୍କର ଭସ୍ମ ଲେପନ ଆର୍ ତାଙ୍କର ତ ଜାଣିଛନ୍ ଆପଣମାନେ ବକନ ପିନ୍ଧିକରି ସେ ବହୁତ ସୁନ୍ଦର ଆକାରରେ କିନ୍ତୁ ଦେବାଦେବୀ କାଣା ନାଚିବେ ସେନେ ଭୂତ ପ୍ରେତଙ୍କର ନାଚିବାରଟା ଅତ୍ୟଧିକ ମାତ୍ରାରେ ଦେଖୁଛୁ ଆମେ ପ୍ରଭୁଙ୍କର ଦର୍ଶନ କରୁଛନ୍ ବାବା ଶଙ୍କର ଆଉ ମା ପାର୍ବତୀଙ୍କର ମିଳନର ମୁହୂର୍ତ୍ତ ଆସିଛି ଟିଟଲାଗଡ଼ରେ ବହୁତ ସୁନ୍ଦର ଆକାରରେ ଏହି ଶୀତଳ ଷଷ୍ଠୀ ପର୍ବକେ ପାଳନ କରାହେଇଥିଲା ଆଉ 26ତମ ହାଟପଦାରେ 17 ତାରିଖରୁ ଧରିକରି 19 ତାରିଖ ତକ ଏହି ପର୍ବଟା ଚାଲିଥିଲା ଆଉ ଇନେ ସମସ୍ତ କର୍ମକର୍ତ୍ତା ମାନେ ବି ରହିକରି ବହୁତ ସାହାଯ୍ୟ ସହଯୋଗ କରିଥିଲେ ଆଉ ପୂର୍ବତନ ନଗରପାଳ ବି ଥିଲେ ଆଉ ପ୍ରେସିଡେଣ୍ଟ ଶ୍ରୀପତି ସାହୁ ଆଉ ସେକ୍ରେଟାରୀ ସୁଧୀର ଗଡ଼େଇ ବି ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମକେ ବହୁତ ସୁନ୍ଦର ଆକାରରେ କରିଥିଲେ ଅନ୍ନପ୍ରସାଦର ବି ବ୍ୟବସ୍ଥା ରହିଥିଲା ରାତି 11ଟାରେ ବାବାଙ୍କର ବରାତ ହାଟପଦାକେ ପହଞ୍ଚିଥିଲା ପରଣୀ ମଣ୍ଡପ ପାଖକେ ଆଉ ବହୁତ ସୁନ୍ଦର ଆକାରରେ ବାବାଙ୍କର ବିବାହ ଉତ୍ସବଟା ପାଳନ ହେଇଯାଇଛି।